ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍ୱତନ୍ତ୍ର ଭାବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦାୟର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପାଠ୍ୟପୁସ୍ତକ ତ୍ରୁଟିଜନିତ ବିଷୟର କାରଣ ଅନୁସନ୍ଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ରିପୋର୍ଟ ଅନୁଯାୟୀ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ସମେତ ତିନି ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, କେଜିରୁ ପିଜି ନାମଲେଖା ଦ୍ୱନ୍ଦ୍ୱ ନେଇ ଆସିବ ଏସ୍ଓପି। କେଜିରୁ ପିଜି ନାମଲେଖାରେ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ସରକାର ଘୋଷଣା କରିବା ପରେ କିଛି ଏଡେଡ୍ କଲେଜ ସେମାନଙ୍କ କଲେଜ ପରିଚାଳନା ନେଇ ପ୍ରଶ୍ନ ଉଠାଇଥିଲେ। ଏହା ସହ ଯେଉଁମାନେ ଆଡମିସନ କରିସାରିଛନ୍ତି, ସେମାନେ କିଭଳି ଅର୍ଥ ଫେରିପାଇବେ, ସେ ନେଇ ବି ଦ୍ୱନ୍ଦ୍ୱ ଉପୁଜିଥିଲା। ତେବେ କଲେଜ ପରିଚାଳନା ପାଇଁ ସରକାର ଏକ ଏସ୍ଓପି ଆଣିବେ ବୋଲି ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏହା ସହ ଆଡମିସନ ପଇସା ଫେରାଇବାକୁ ବି ଏକ ପୋର୍ଟାଲ ଖୋଲିବେ ସରକାର। ଦୂର ହେବ କେଜିରୁ ପିଜି ନାମଲେଖାରେ ଉପୁଜିଥିବା ଦ୍ୱନ୍ଦ୍ୱ। ଗ୍ରାଣ୍ଟ-ଇନ୍-ଏଡ୍ ପାଉଥିବା କଲେଜ ପାଇଁ ସରକାର ଦେବେ ଅନୁଦାନ। ଏଥିପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଆସନ୍ତା ସୋମବାର ଏସ୍ଓପି ଆସିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଅଫେରା ରାଇଜରେ ନେଇଯାରେ ମେଘ ମତେ ସିଙ୍ଗର। ପ୍ରଖ୍ୟାତ ଗାୟିକା ଏସ୍ ଜାନକୀ ଶଙ୍କର ଶନିବାର 88 ବର୍ଷ ବୟସରେ ପରଲୋକ ହୋଇଯାଇଛି। କର୍ଣ୍ଣାଟକର ମୈସୁରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ସେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ସମେତ ଅନେକ ଭାଷାରେ ହଜାର ହଜାର ସୁପରହିଟ୍ ଗୀତ ଗାଇ ସେ କୋଟି କୋଟି ଶ୍ରୋତାଙ୍କ ହୃଦୟ ଜିତିଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏସ୍ ଜାନକୀ 60ରୁ ଅଧିକ ଓଡ଼ିଆ ଗୀତ ଗାଇଛନ୍ତି। ବହୁ ସୁପରହିଟ୍ ସିନେମାରେ ସେ କଣ୍ଠଦାନ କରିଛନ୍ତି। ଆଜି ବି ସେହି ଗୀତ ଲୋକମାନଙ୍କ ଗହଣରେ ବେଶ୍ ଆଦୃତ। 1970ରେ ମୁକ୍ତିଲାଭ କରିଥିବା ପ୍ରଶାନ୍ତ ନନ୍ଦ ନିର୍ଦ୍ଦେଶିତ ବଳିଦାନ ସିନେମାରେ ସେ ଗାଇଥିବା ନେଇଯାରେ ମେଘ ମତେ ଗୀତ ଓଡ଼ିଶାରେ ଘରେ ଘରେ ପରିଚିତ। ସେଭଳି ତାଙ୍କ କଣ୍ଠ ନିଃସୃତ ମୋ ମନ ଉପବନ, ସ୍ୱପ୍ନର କୁହୁଡ଼ିରେ, କାନ୍ତଭରା ଦିବାରଜନୀ, ପାଦରେ ପାଦଛନ୍ଦା, ଯା ଯାରେ ନାଗର, 1979ରେ ଗୌରୀ ସିନେମାର ଗୋରା ଗୋରା ଗାଲେ ତୋର କଳା କଳା ଯାଇ ଆଦି ଗୀତ ବେଶ୍ ଲୋକପ୍ରିୟ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। 13,000 ପୋଲିସ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ। ଆସନ୍ତା ଗୁରୁବାର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ ସୁପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ପୋଲିସ ବିଭାଗର। ଏଣୁ ରଥଯାତ୍ରା ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ବୈଠକରେ ପୋଲିସର ଭୂମିକା ଏବଂ ଦାୟିତ୍ୱ ସମ୍ପର୍କରେ ପୋଲିସ ଅଧିକାରୀଙ୍କୁ ସଚେତନ କରାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ତେବେ ପୋଲିସ ଡିଜିଙ୍କ ସୂଚନା ଅନୁସାରେ ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ 13,000 ପୋଲିସ କର୍ମଚାରୀ ମୁତୟନ ହେବାକୁ ଥିବାବେଳେ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପୋଲିସ ପରିଚାଳନା ଭାର ଦାୟିତ୍ୱ ଦିଆଯାଇଛି। ସମୁଦ୍ର ପଥରେ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ ଓ ନ୍ୟାଭି ରଥଯାତ୍ରାରେ ସୁରକ୍ଷା ଦାୟିତ୍ୱରେ। ଓଡ଼ିଶା ପୋଲିସ ସହିତ ବିଏସ୍ଏଫ୍, ସିଆର୍ପିଏଫ୍, ଏନ୍ଏସ୍ଜି, ରାପିଡ୍ ଆକ୍ସନ୍ ଫୋର୍ସକୁ ମିଶାଇ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ, ଓଡ଼ିଶା ପୋଲିସର ଏସ୍ଟିୟୁ କମାଣ୍ଡୋ, ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଦାୟିତ୍ୱରେ ରହିବେ। ପରବର୍ତ୍ତୀ ଖବର, ନେତାଙ୍କୁ ତୀବ୍ର ବିରୋଧ କଲେ ଜନତା, ମନ୍ଦିର ଯାଇ ନପାରି ଫେରିଗଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଜଣେ କ୍ୟାବିନେଟ୍ ସ୍ତରର ମନ୍ତ୍ରୀଙ୍କୁ ସାଧାରଣ ଜନତା ତୀବ୍ର ବିରୋଧ କରିଛନ୍ତି। ମନ୍ତ୍ରୀଙ୍କ କାର୍ ଆଗକୁ ଯାଇ ସ୍ଲୋଗାନ ଦେଇଛନ୍ତି। ମନ୍ତ୍ରୀଙ୍କ କାର୍କୁ ଆଗକୁ ବଢ଼ିବାକୁ ଦେଇନାହାନ୍ତି। ମନ୍ତ୍ରୀ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି କହିଲା ପରେ ମଧ୍ୟ ସାଧାରଣ ଜନତା ଶୁଣିନାହାନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦଳୀୟ କର୍ମୀମାନେ କାଲି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ତୀବ୍ର ବିରୋଧ କରିଛନ୍ତି। ବିରୋଧ ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଝାରସୁଗୁଡ଼ା ସଦର ବ୍ଲକ ହିରମା ପଞ୍ଚାୟତର କନ୍ଦାଗାଡ଼ ନିକଟ ଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଯାଉଥିଲେ। ତାଙ୍କ ସହିତ ଅନ୍ୟ ନେତା ଏବଂ କର୍ମୀମାନେ ମଧ୍ୟ ଥିଲେ। ମନ୍ତ୍ରୀ ଆସୁଛନ୍ତି ବୋଲି ମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କର୍ମୀମାନେ କନ୍ଦାଗାଡ଼ରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କରିଥିଲେ। ସୁରେଶ ପୂଜାରୀଙ୍କ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମନ୍ତ୍ରୀ ଆସୁଥିବା ବେଳେ କର୍ମୀ ଓ ଅଧିକାରୀଙ୍କୁ ଜଣାଉନଥିବା ଅଭିଯୋଗ ହୋଇଥିଲା। ବିରୋଧ ସମୟରେ ମନ୍ତ୍ରୀ କାର୍ ଓହ୍ଲାଇ କର୍ମୀମାନଙ୍କ ସହିତ କଥା ହୋଇଥିଲେ। ଲୋକଙ୍କର ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ତଥାପି ସ୍ଥାନୀୟ କର୍ମୀମାନେ ମନ୍ତ୍ରୀଙ୍କ କାର୍କୁ ମନ୍ଦିର ଅଭିମୁଖେ ଛାଡ଼ିନଥିଲେ। ପରବର୍ତ୍ତୀ ଖବର। ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ କୋରାପୁଟ ସାଂସଦ। ରାୟଗଡ଼ା ଜିଲ୍ଲାର ଗୁଡାରୀ ବ୍ଲକକୁ ରେଳ ସଂଯୋଗ ଦାବି କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ପ୍ରସ୍ତାବିତ ଗୋପାଳପୁର ରାୟଗଡ଼ା ନୂତନ ରେଳ ଲାଇନର ପୁନଃ ସର୍ବେକ୍ଷଣ ଦାବି କରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପତ୍ର ଲେଖିଛନ୍ତି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା। ଏନେଇ ଗୋପାଳପୁର ରାୟଗଡ଼ା ରେଳ ଲାଇନର ପୁନଃ ସର୍ବେକ୍ଷଣ ପାଇଁ ଦାବି କରିଛନ୍ତି ଶ୍ରୀ ଉଲାକା। ପରବର୍ତ୍ତୀ ଖବର। ଡାକ୍ତରଙ୍କ ଘରେ ଡକାୟତି। ହାତ, ଗୋଡ଼ ଓ ମୁହଁ ବାନ୍ଧି ବନ୍ଧୁକ ଦେଖାଇ 80,000 ଟଙ୍କା ଲୁଟ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଚାଞ୍ଚଲ୍ୟକର ଡକାୟତି ଘଟଣା ଘଟିଛି। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ପରିସରରେ ଥିବା ସରକାରୀ ଡାକ୍ତର ଅଜିତ ଦାସଙ୍କ ବାସଭବନରେ ଚାରିଜଣ ଦୁର୍ବୃତ୍ତ ଡାକ୍ତରଙ୍କ ମୁହଁ ବନ୍ଦ କରି ତାଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ କରିଛନ୍ତି। ଡାକ୍ତର ପିନ୍ଧିଥିବା ଦୁଇଟି ସୁନା ଚେନ୍, ଦୁଇଟି ସୁନା ମୁଦି ଓ ଘରେ ଥିବା ସାମଗ୍ରୀ ଖୋଜାଖୋଜି କରି ପ୍ରାୟ 80,000 ଟଙ୍କା ନଗଦ ଲୁଟି ଡକାୟତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ କାର୍ଯ୍ୟରତ କର୍ମଚାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପକ୍ଷରେ ରୋଗୀ କଲ୍ୟାଣ ବୈଠକରେ ବିଭିନ୍ନ ସମୟରେ ଉପଖଣ୍ଡ ଡାକ୍ତରଖାନାରେ ଏକ ପୋଲିସ ଆଉଟପୋଷ୍ଟ କରିବାକୁ ଦାବି ହୋଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଏଭଳି ସମସ୍ୟା ହେଉଛି ବୋଲି କହିଛନ୍ତି ଡାକ୍ତର ଓ କର୍ମଚାରୀ। ଧର୍ମଗଡ଼ ପୋଲିସ, ସନ୍ଧାନକାରୀ କୁକୁର ଓ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର। ସାପ କାମୁଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଗତ ମଙ୍ଗଳବାର ବେତନଟୀ ବ୍ଲକ ଅଧୀନ ଗଡ଼ଦେଉଳିଆ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଖେଳୁଥିବା ସମୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା ହଷ୍ଟେଲ ଛାତ୍ର ବିଷାକ୍ତ ସର୍ପଦଂଶନରେ ଗୁରୁତର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ କାଲି ତାଙ୍କର ମୃତ୍ୟୁ ହୋଇଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟକଳାପକୁ ବିରୋଧ କରି ଶତାଧିକ ଅଭିଭାବକ ଆସି ବିଦ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ ଶ୍ରେଣୀଗୃହରେ ପୁରାଇ ଦୁଆରେ ଜଗି ବସିଥିଲେ। ଅନ୍ୟପଟେ ପ୍ରାଥମିକ ତଦନ୍ତରୁ ଦାୟିତ୍ୱରେ ଅବହେଳା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ସୁବର୍ଣ୍ଣ ମଞ୍ଜରୀ ଭୂୟାଁଙ୍କୁ ନିଲମ୍ବନ କରିଛି ଶିକ୍ଷା ବିଭାଗ। ପରବର୍ତ୍ତୀ ଖବର। ଆନ୍ଧ୍ର ରେଳ ଷ୍ଟେସନରେ ଓଡ଼ିଆ ସୂଚନା ଫଳକ ଲେଖିବା ପାଇଁ ବିଧାୟକଙ୍କ ଦାବି। ରାୟଗଡ଼ା ବିଧାୟକ ଆପଲାସ୍ୱାମୀ କାଡ୍ରାକା ଆନ୍ଧ୍ରପ୍ରଦେଶର ବିଭିନ୍ନ ରେଳ ଷ୍ଟେସନଗୁଡ଼ିକରେ ନାମଫଳକ ଓଡ଼ିଆରେ ଲେଖିବା ସହିତ ରେଳବାଇ ଷ୍ଟେସନରେ ହେଉଥିବା ଘୋଷଣାରେ ମଧ୍ୟ ଓଡ଼ିଆ ଭାଷାକୁ ସାମିଲ କରିବାକୁ ଚିଠି କରିଛନ୍ତି। ଏନେଇ ବିଧାୟକ ଶ୍ରୀ କାଡ୍ରାକା ବିଶାଖାପାଟଣାସ୍ଥିତ ଡିଭିଜନାଲ ରେଳବାଇ ମ୍ୟାନେଜରକୁ ଚିଠି ଲେଖିଛନ୍ତି। ବିଧାୟକ ଶ୍ରୀ କାଡ୍ରାକା ଚିଠିରେ ଉଲ୍ଲେଖ କରି କହିଛନ୍ତି ଯେ ବର୍ଷ ବର୍ଷ ଧରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସହିତ ଆମ ଭାଷାଗତ ଏବଂ ସାଂସ୍କୃତିକ ସମ୍ବନ୍ଧ ରହିଆସିଛି। ରାୟଗଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳର ବାସିନ୍ଦାମାନେ ଐତିହାସିକ, ସାମାଜିକ ଏବଂ ଅର୍ଥନୈତିକ ଭାବରେ ଦୀର୍ଘ ବର୍ଷ ଧରି ନିବିଡ଼ ସମ୍ପର୍କ ରହିଛି। ସେଥିପାଇଁ ରାୟଗଡ଼ା ଏବଂ ସୀମାନ୍ତ ଆନ୍ଧ୍ରପ୍ରଦେଶ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ରେଳବାଇ ନିଜର ନିୟମ ଅନୁଯାୟୀ ଆନ୍ଧ୍ରପ୍ରଦେଶ ରେଳବାଇ ଷ୍ଟେସନରେ ଓଡ଼ିଆ ଭାଷା ପ୍ରଚଳନ କରିଲେ ଓଡ଼ିଶାର ହଜାର ହଜାର ଲୋକ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ରଥ ଦାୟିତ୍ୱ ପାଇଁ ଅଧିକାରୀ ନିଯୁକ୍ତ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 4 ଦିନ ବାକି ରହିଲା। ଶୃଙ୍ଖଳିତ ରଥଯାତ୍ରା ଏବଂ ନୀତିକାନ୍ତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ଦାୟିତ୍ୱରେ କେଉଁ ଅଧିକାରୀ ରହିବେ, ସେ ନେଇ ଆଲୋଚନା ହୋଇଛି। ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ, ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ଏବଂ ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିବେ। ପ୍ରତି ରଥରେ ନିର୍ଦ୍ଦେଶକ ଏବଂ ବୈଷୟିକ ଦଳ ରହିବେ। ରଥଟଣାର ସମସ୍ତ ନିଷ୍ପତ୍ତି ନେବେ ଏହି ଦଳ। ରଥ କର୍ଡନ ଭିତରେ କର୍ଡନ ପାସ୍ ସୀମିତ ସଂଖ୍ୟକ ଦିଆଯିବ। କେବଳ ପ୍ରାଧିକୃତ ଅଧିକାରୀ ଏବଂ ସେବାୟତ ରଥ ନିକଟରେ ରହିବା ପାଇଁ ଅନୁମତି ଦିଆଯିବ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ରହିବ। ରଥ ଉପରେ ଅନଧିକୃତ ବ୍ୟକ୍ତି କିମ୍ବା ଅଣସେବାୟତ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର। ରାଜନୈତିକ ରାଲିରେ ସ୍କୁଲ ଛାତ୍ରୀଙ୍କୁ ସାମିଲ, ବିଜେଡି ସଭାପତି ଓ ନେତ୍ରୀଙ୍କୁ ଶୋକଜ୍ ନୋଟିସ୍। ରାଜନୈତିକ ରାଲିରେ ସ୍କୁଲ ଛାତ୍ରୀଙ୍କୁ ସାମିଲ ମାମଲାରେ ବିଜେଡି ନେତାଙ୍କ ମୁସ୍କିଲ ବଢ଼ିବାକୁ ଯାଉଛି। ମାମଲାରେ ବିଜେଡି ସଭାପତି ଓ ନେତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶିଶୁ ଅଧିକାର ସୁରକ୍ଷା ଆୟୋଗ। କାହିଁକି ରାଲିରେ ନାବାଳିକା ଛାତ୍ରୀଙ୍କୁ ସାମିଲ କରାଗଲା, ସେ ନେଇ କାରଣ ଦର୍ଶାଇବାକୁ ଆୟୋଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ଝାରସୁଗୁଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରାଜନୈତିକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ହେଲେ ଏହି ରାଲିରେ ନାବାଳିକା ସ୍କୁଲ ଛାତ୍ରୀଙ୍କୁ ସାମିଲ କରିଥିଲା ଦଳ। ଏହାକୁ ନେଇ ରାଜନୈତିକ ସ୍ତରରେ ବିରୋଧ କରାଯାଇଥିଲା। ଏବେ ଏହି ଅଭିଯୋଗକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର। ସମାଧାନ ହେବ ମହାନଦୀ ଜଳ ବିବାଦ। ଦୂର ହେବ ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲ ଶୁଣାଣିରେ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶନିବାର ଜଳ ବିବାଦ ମାମଲାର ଶୁଣାଣି ହୋଇଥିବା ବେଳେ ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ ପାଇଥିବା ନେଇ ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଟ୍ରିବ୍ୟୁନାଲଙ୍କ ସମ୍ମୁଖରେ ଛତିଶଗଡ଼ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ଓଡ଼ିଶା ସହିତ ଆପୋଷ ଆଲୋଚନା ଜରିଆରେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଆଗ୍ରହୀ। ଏହି ଆଲୋଚନା ଓ ସହମତି ଆଧାରରେ ମାନ୍ୟବର ଟ୍ରିବ୍ୟୁନାଲ ଛତିଶଗଡ଼ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଲୋଡ଼ିଛନ୍ତି, ଯାହାକୁ ଆଗାମୀ ଶୁଣାଣି ତାରିଖ ପୂର୍ବରୁ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଜୁଲାଇ 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳ। ବଢ଼ିଲା ପୁଣି ଚର୍ଚ୍ଚା। କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଏନେଇ କୌଣସି ନେତା କିମ୍ବା କର୍ମୀ ମୁହଁ ଖୋଲିନଥିଲେ ମଧ୍ୟ ରାଜ୍ୟ ରାଜନୀତିରେ ଆଲୋଚନା ସରଗରମ। ଖବର ଅନୁସାରେ, ଆସନ୍ତା 12 ତାରିଖ ଦିନ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବେ ବୋଲି ଆପାତତଃ ସ୍ଥିର ହୋଇଛି। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏହି ମିଶ୍ରଣ ପର୍ବରେ ପ୍ରଭାତଙ୍କ ବହୁ ସମର୍ଥକ, ଅନୁଗତ କର୍ମୀ ମଧ୍ୟ ସାମିଲ ହେବେ। ପ୍ରଭାତଙ୍କ ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ସମେତ ଦଳର ବହୁ ତୁଙ୍ଗ ନେତା ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଭିଜିଲାନ୍ସକୁ ଦେଖି ଚମ୍ପଟ ମାରିଲେ ଲାଞ୍ଚୁଆ ଏସ୍ଆଇ। ଭିଜିଲାନ୍ସକୁ ଚକମା ଦେଇ ଚମ୍ପଟ ମାରିଲେ ପୋଲିସ ବାବୁ। ନାଚୁଣୀ ଥାନା ଏସ୍ଆଇ ଅକ୍ଷୟ ସେଠୀ ଲାଞ୍ଚ ନେଇ ଫେରାର। ଜଳକା ହୋଇଗଲା ଭିଜିଲାନ୍ସ ଟିମ୍। ଜମି ବିବାଦର ସମାଧାନ ପାଇଁ ଲାଞ୍ଚ ନେଉଥିଲେ ଏସ୍ଆଇ ଅକ୍ଷୟ ସେଠୀ। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ରେଡ୍ କରିଥିଲା। ତେବେ ଭିଜିଲାନ୍ସ ଟିମ୍କୁ ଦେଖି ଲାଞ୍ଚ ଟଙ୍କା ଧରି ଏସ୍ଆଇ ଫେରାର ହୋଇଯାଇଛନ୍ତି। ଫେରାର ଏସ୍ଆଇଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି। ପରବର୍ତ୍ତୀ ଖବର, କାକଦ୍ୱୀପର 2 କିଲୋମିଟର ଦୂରରେ 16 ମତ୍ସ୍ୟଜୀବୀ ଠାବ, ସମସ୍ତେ ଅଛନ୍ତି ସୁରକ୍ଷିତ। ଇଲିସି ମାଛ ଧରିବାକୁ ଯାଇ ସମୁଦ୍ରରେ ନିଖୋଜ ହୋଇଥିବା 16 ମତ୍ସ୍ୟଜୀବୀଙ୍କ ପତ୍ତା ମିଳିଛି। ପଶ୍ଚିମବଙ୍ଗ କାକଦ୍ୱୀପର 2 କିଲୋମିଟର ଦୂରରେ ଠାବ ହେଲେ ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏନେଇ ପଶ୍ଚିମବଙ୍ଗ ଶଙ୍କରପୁର ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା ପାଇବା ପରେ ତଟରକ୍ଷୀ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଇଲିସି ମାଛ ଧରିବାକୁ ଯାଇ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଥିଲେ 16 ଜଣ ମତ୍ସ୍ୟଜୀବୀ। ପାଗ ଦେଖି ଜୁଲାଇ 2 ତାରିଖରେ ସମୁଦ୍ରକୁ ବାହାରିଥିଲେ। ମା କାଳୀ ଟ୍ରଲର ସହିତ 16 ଜଣ ମତ୍ସ୍ୟଜୀବୀଙ୍କ ପତ୍ତା ମିଳୁନଥିଲା। ପଶ୍ଚିମବଙ୍ଗ ଶଙ୍କରପୁରକୁ ଯାଇଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ଖବର, କାହିଁକି ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନ୍ୟୁଜିଲାଣ୍ଡ ଗସ୍ତ ସମୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସେଠାକାର ଜଣେ ସ୍ଥାନୀୟ ସାମ୍ବାଦିକ ପ୍ରଧାନମନ୍ତ୍ରୀ ମୋଦି ସାମ୍ବାଦିକ ସମ୍ମିଳନୀ କରୁନଥିବା ନେଇ ପ୍ରଶ୍ନ ଉଠାଇଥିଲେ। ଭାରତୀୟ ବରିଷ୍ଠ କୂଟନୀତିଜ୍ଞ ରୁଦ୍ରେଶ ଟଣ୍ଡନ ଅତି ବୁଦ୍ଧିମତ୍ତା ଓ ଚାଲାକିର ସହିତ ଏହାର ଉତ୍ତର ଦେଇ ସମସ୍ତଙ୍କ ସ୍ୱର ବନ୍ଦ କରିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଟଣ୍ଡନ କହିଛନ୍ତି ଯେ ଜଣେ ସରକାରୀ ଅଧିକାରୀ ଭାବେ ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ଶୈଳୀ ଉପରେ ମନ୍ତବ୍ୟ ଦେବା ତାଙ୍କର ଅଧିକାର ବାହାରେ। ତେବେ ସେ ଆହୁରି ସ୍ପଷ୍ଟ କରିଥିଲେ ଯେ ପିଏମ୍ ମୋଦି ଜଣେ ଏଭଳି ନେତା ଯେ ମଧ୍ୟସ୍ଥିଙ୍କ ଅପେକ୍ଷା ଜନସାଧାରଣ ଓ ଭୋଟରଙ୍କ ସହିତ ସିଧାସଳଖ ସଂଯୋଗ ସ୍ଥାପନ କରିବାକୁ ପସନ୍ଦ କରନ୍ତି। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ହିଁ ପ୍ରମାଣ କରୁଛି ଯେ ତାଙ୍କର ଏହି ଶୈଳୀ ରାଜନୈତିକ ଭାବେ ସମ୍ପୂର୍ଣ୍ଣ ସଫଳ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ବାଂଲାଦେଶର ରାଜଧାନୀ ଢାକାଠାରେ ଆୟୋଜିତ ଏକ ଆନ୍ତର୍ଜାତୀୟ ସେମିନାରରେ ଭାରତର ଭୁଲ ମାନଚିତ୍ର ପ୍ରଦର୍ଶନ କରାଯିବାକୁ ନେଇ ଭାରତ ପକ୍ଷରୁ କଡ଼ା ଆପତ୍ତି ପ୍ରକାଶ କରାଯାଇଛି। ବାଂଲାଦେଶ Institute of International and Strategic Studies ସଭାଗୃହରେ ସାର୍କର ପୁନରୁଦ୍ଧାର ପ୍ରସଙ୍ଗରେ ଚାଲିଥିବା ଏକ ଆଲୋଚନା ଚକ୍ରରେ ଘଟିଛି ଏହି ଘଟଣା। ଭାରତୀୟ ହାଇକମିଶନର ଦ୍ୱିତୀୟ ସଚିବ ପୂଜା କୁମାରୀ ଝା ସେଠାରେ ଉପସ୍ଥିତ ରହି ତୁରନ୍ତ ଏହାକୁ ବିରୋଧ କରିବା ସହିତ ଜମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଓ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ଭାରତରେ ଅବସ୍ଥାପିତ ପୂର୍ବତନ ବାଂଲାଦେଶୀ ହାଇକମିଶନର ଅହମ୍ମଦ ତାରିକ କରିମ ନିଜର ଉପସ୍ଥାପନା ଦେଉଥିବା ବେଳେ ସ୍କ୍ରିନ୍ରେ ଏକ ମାନଚିତ୍ର ଦେଖାଇଥିଲେ, ଯେଉଁଥିରେ ଜମ୍ମୁ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବେ ଚିତ୍ରିତ କରାଯାଇଥିଲା। ଏହା ଦେଖିବା ମାତ୍ରେ ପ୍ରତିବାଦ କରି ପୂଜା କୁମାରୀ ଝା କହିଥିଲେ, "ସାର୍, ଏହା ଏକ ଭୁଲ ମାନଚିତ୍ର। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ।" ଏହାର ଜବାବରେ କରିମ କହିଥିଲେ ଯେ ଏହି ମାନଚିତ୍ରଟି କେବଳ ବୁଝାଇବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ଏବଂ ଏହା ପ୍ରକୃତ ସୀମାକୁ ଦର୍ଶାଉ ନାହିଁ। ତେବେ ଭାରତୀୟ ମାନଚିତ୍ରର ଭୁଲ ଉପସ୍ଥାପନକୁ ସହ୍ୟ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଚୋରି ଅଭିଯୋଗ ମଧ୍ୟରେ ସିଇଓ ଚୟନ ପ୍ରକ୍ରିୟା ଆରମ୍ଭ। ରାମ ମନ୍ଦିର ଦାନ ଚୋରି ମାମଲାର ତଦନ୍ତ ମଧ୍ୟରେ ଶନିବାର ଏକ ନୂଆ ପ୍ରୟାସ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ଥାତ୍ ସିଇଓ ପଦବୀ ଲାଗି ଗଠିତ ସର୍ଚ୍ଚ କମିଟିର ପ୍ରଥମ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଏହି କମିଟିରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରମୋଦ କୋହଲି, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ବିଷ୍ଣୁକାନ୍ତ ଚତୁର୍ବେଦୀ ଓ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟର ପୂର୍ବତନ ଅଧ୍ୟକ୍ଷ ସୁରେଶ ହାବଡେ ଯୋଗ ଦେଇଥିଲେ। ସୂତ୍ର ଅନୁସାରେ, ଏହି ବୈଠକରେ ଇଚ୍ଛୁକ ଲୋକଙ୍କ ଲାଗି କ୍ରାଇଟେରିଆ ନିର୍ଦ୍ଧାରଣ କରାଯାଇଛି। ଏଥିରେ କୁହାଯାଇଛି ଯେ ଏଥିପାଇଁ ଅନ୍ୟୁନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବ। ଏହାଛଡ଼ା ଆଡମିନିଷ୍ଟ୍ରେସନ ଓ ଫାଇନାନ୍ସରେ ପାଖାପାଖି 20 ବର୍ଷର ଅଭିଜ୍ଞତା ଥିବ। ଏଥିରେ ଟେମ୍ପଲ ମ୍ୟାନେଜମେଣ୍ଟ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା ମିଳିବ। ସେହିପରି ଆବେଦନକାରୀ ହିନ୍ଦୁ ଧର୍ମର ହୋଇଥିବେ। ଏହି କ୍ରାଇଟେରିଆ ଚୂଡ଼ାନ୍ତ ହେବା ପରେ ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ରାମ ମନ୍ଦିର ସିଇଓ ପଦବୀ ପାଇଁ ଆବେଦନ କରାଯାଇପାରିବ। ପରବର୍ତ୍ତୀ ଖବର, ଭାରତକୁ ଭୂୟସୀ ପ୍ରଶଂସା କଲେ ଆଫଗାନିସ୍ତାନ ମନ୍ତ୍ରୀ। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର ବାଣିଜ୍ୟିକ ଅଧିବେଶନରେ ଆଫଗାନିସ୍ତାନର କୃଷି, ଜଳସେଚନ ଓ ପଶୁପାଳନ ମନ୍ତ୍ରୀ ମୌଲବୀ ଅତାଉଲ୍ଲା ଉମାରୀ ଭାରତର ଆତିଥେୟତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ ଭାବପୂର୍ଣ୍ଣ ହୋଇ କହିଛନ୍ତି ଯେ ଭାରତ ଆସିବା ପରେ ତାଙ୍କୁ ନିଜ ଦେଶରେ ଏବଂ ନିଜ ଲୋକଙ୍କ ଗହଣରେ ଥିବା ଭଳି ଅନୁଭବ ହେଉଛି। ଦୁଇ ଦେଶ ମଧ୍ୟରେ ଥିବା ପୁରାତନ ସାଂସ୍କୃତିକ ଓ ଐତିହ୍ୟ ସମ୍ପର୍କର ଉଦାହରଣ ଦେଇ ସେ କହିଛନ୍ତି ଯେ ଆମର ଡିଏନ୍ଏ ଏକ। ଆଫଗାନିସ୍ତାନର କୃଷିମନ୍ତ୍ରୀ ଓ ଓମାରି ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଦାନ ଗଣୁଥିବା 23 କର୍ମଚାରୀଙ୍କ ସାମୂହିକ ଇସ୍ତଫା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଦାନ ଗଣୁଥିବା 23 ଜଣ କର୍ମଚାରୀ ଶୁକ୍ରବାର ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ସେମାନେ ଇସ୍ତଫା ବାବଦରେ ଯେଉଁ କାରଣ ଦର୍ଶାଇଛନ୍ତି, ସେଥିରେ ମନ୍ଦିର ଦାନ ଗଣନା ପ୍ରକ୍ରିୟା ଏବେ ଅଧିକ ସମୟ ସାପେକ୍ଷ ଓ କଠିନ ହେଉଥିବା କହିଛନ୍ତି। କାରଣ ଦାନ ଚୋରି ଅଭିଯୋଗ ଉଠିବା ପରେ ମନ୍ଦିର ଦାନ ବାକ୍ସରୁ ଏବେ 10 ଓ 20 ଟଙ୍କା ନୋଟ୍ ଅଧିକ ବାହାରୁଛି। ସୂତ୍ର ଅନୁସାରେ, ପୂର୍ବରୁ କର୍ମଚାରୀମାନେ ପ୍ରଥମେ 70ରୁ 80 ବଣ୍ଡଲ 500 ଟଙ୍କା ନୋଟ୍ ପ୍ରସ୍ତୁତ କରୁଥିଲେ। ଏଣୁ ଦାନ ଗଣିବା ସହଜ ହେଉଥିଲା। ଏବେ ଅତି କଷ୍ଟରେ 500 ଟଙ୍କା ନୋଟ୍ର 15ଟି ବଣ୍ଡଲ ହୋଇପାରୁଛି। ଏହା ପୂର୍ବରୁ ମନ୍ଦିର ଦାନ ଗଣନା କାମ ସିଫ୍ଟରେ କରାଯାଉଥିଲା। ହେଲେ ଏବେ ସିଷ୍ଟମ ବଦଳାଇ ପୂର୍ବାହ୍ନ 9ଟାରୁ ଅପରାହ୍ନ 6ଟା ଗୋଟିଏ ସିଫ୍ଟରେ କାମ କରାଯାଉଛି। କର୍ମଚାରୀଙ୍କ କାର୍ଯ୍ୟଘଣ୍ଟା ବଢ଼ିଥିଲେ ବି ବେତନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଣୁ ଦାନ ଗଣନା କରୁଥିବା 23 ଜଣ କର୍ମଚାରୀ ସାମୂହିକ ଇସ୍ତଫା ଦେଇଛନ୍ତି।